स्पेशल रिपोर्ट को स्वागत मु जागृति शत्रुता प्रवृत्ति छाड़ुनी बारंबार करुछि भीरु भली व्यवहार छळरे नेउछि भारतीय सेनार जवान को जीवन केते सहिबो भारत ना आउ नुहे एणिकि शत्रु को तारी भाषा दिया जीवो जवाब गत वर्ष उरी हेउ बा पठानकोट परे बारंबार सीमा लंघुछि पाकिस्तान तेणु भारत विस्तीर करिछि रणनीति एणिकि थरे नुहे बारंबार करा जीवो सर्जिकल स्ट्राइक नियंत्रण रेखा टपी भारत पूर्ण करिछि सर्जिकल स्ट्राइक 2.0 ଭାରତର ଚାରି ଶହୀଦ ଯବାନଙ୍କ ହତ୍ୟାର ପ୍ରତିଶୋଧ ପାକିସ୍ତାନ ଉପରେ ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନ ସୀମାରେ ଅଧା କିଲୋମିଟର ପଶି ଚାରି ପାକିସ୍ତାନୀ ଯବାନଙ୍କୁ ମାରିଛି ଭାରତ 45 ମିନିଟର ଅପରେସନରେ ପୁଣି ଥରେ ନିଜର କ୍ଷମତା ଦେଖାଇଛି ଭାରତ ପାକିସ୍ତାନ ସୀମାରେ ପଶି ଭାରତର ବଦଲା ପାକର ନାପାକ କାରନାମାର ମୁହତୋଡ଼ ଜବାବ 45 ମିନିଟର ସଫଳ ଅପରେସନ ଏଲଓସି ପାର ରାବାଲକୋଟ ସେକ୍ଟରରେ ଆକ୍ରମଣ ଚାରି ଶହୀଦଙ୍କ ହତ୍ୟାର ଉପଯୁକ୍ତ ପ୍ରତିଶୋଧ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ 2.0 ବର୍ଷେ ଭିତରେ ଦୁଇ ଥର ବଡ଼ ଝଟକା ପାକିସ୍ତାନକୁ ସାବାଡ଼ କରିବାକୁ ପୁଣି ଏଲଓସି ପାର କଲା ଭାରତୀୟ ସେନା ଘରେ ପଶି ଦିଆଗଲା କଡ଼ା ଜବାବ ଏଥର ବି ଇଟାର ଜବାବ ପଥରରେ ପୁଣି ଥରେ ନିଜର ଦକ୍ଷତା ଦେଖାଇଛି ଭାରତ ମାତ୍ର 45 ମିନିଟର ଅପରେସନରେ ନେଇଛି ଜବରଦସ୍ତ ପ୍ରତିଶୋଧ ରାବାଲକୋଟ ସେକ୍ଟରରେ ଆକ୍ରମଣ କରି ଚାରି ପାକିସ୍ତାନୀ ଯବାନଙ୍କୁ ମାରିଛି ଭାରତୀୟ ସେନା ପାକିସ୍ତାନ କରିଥିବା ଆକ୍ରମଣର ଏହା ଥିଲା କଡ଼ା ଜବାବ ପାକିସ୍ତାନ ବି ଜାଣିସାରିଥିବ ନାପାକ କାରନାମା କଲେ ଏଣିକି ଚୁପ୍ ରହିବନି ଭାରତ ଭିରୁ ଭଳି ଆକ୍ରମଣ କରିଥିବା ପାକିସ୍ତାନକୁ ତାରି ଭାଷାରେ ଜବାବ ଦେଇଛି ଭାରତ 23 ଡିସେମ୍ବର 2017 କାଶ୍ମୀରର ରାଜୌରୀ ଜିଲ୍ଲାର କେରି ସେକ୍ଟରରେ ପ୍ରବଳ ଗୁଳିଗୋଳା ଆକ୍ରମଣ କଲା ପାକିସ୍ତାନ ଯେଉଁଥିରେ ପ୍ରାଣ ହରାଇଥିଲେ ଚାରି ଭାରତୀୟ ବୀର ଏମାନଙ୍କ ଭିତରେ ଥିଲେ ସେନାର ଜଣେ ମେଜର ଆଉ ତାପରେ ପାକିସ୍ତାନକୁ ଜବାବ ଦେବାକୁ ଆରମ୍ଭ ହୋଇଥିଲା ଯୋଜନା ଆକ୍ରମଣ ପାଇଁ ପ୍ରଥମେ ଟାର୍ଗେଟ ଓ ସ୍ଥାନ ସ୍ଥିର ହେଲା 25 ଡିସେମ୍ବର 2017 ନିୟନ୍ତ୍ରଣ ରେଖାରୁ ପ୍ରାୟ 500 ମିଟର ଦୂର ପିଓକେର ରାୱଲକୋଟ ସେକ୍ଟର ଅପରେସନ ପାଇଁ ଭାରତୀୟ ସେନାର 5 ଜଣିଆ ଯବାନଙ୍କୁ ନେଇ ତିଆରି ହେଲା ଏକ ଛୋଟ ଟିମ୍ ଏମାନଙ୍କ ପାଖରେ ଥିଲା ଆଇଇଡି ଆସଲ୍ଟ ରାଇଫଲ ଓ ଲାଇଟ୍ ମେସିନ୍ ଗନ୍ ଟାର୍ଗେଟରେ ପହଞ୍ଚିବା ପରେ ବି ଆରମ୍ଭ ହୋଇନଥିଲା କାର୍ଯ୍ୟାନୁଷ୍ଠାନ ଦୀର୍ଘ ସମୟ ଯାଏ ଅପେକ୍ଷା କରିଥିଲା ଭାରତୀୟ ସେନା ଅପରେସନ ଆରମ୍ଭ ହୋଇଥିଲା ସନ୍ଧ୍ୟା ସମୟରେ ଠିକ୍ 6ଟାରେ ପ୍ରଥମେ କରାଗଲା ଆଇଇଡି ବିସ୍ଫୋରଣ ଏଥିରେ ବିଚଳିତ ଓ ଭୟଭୀତ ପାକିସ୍ତାନ ସେନା ଗୋଟିଏ ସ୍ଥାନରେ ଏକାଠି ହୋଇଗଲା ଏହାପରେ ଆରମ୍ଭ ହେଲା ଗୁଳିଗୋଳା ବର୍ଷା ଭାରତୀୟ ଯବାନ ଆରମ୍ଭ କଲେ ଧୂଆଁଧାର ଆକ୍ରମଣ 45 ମିନିଟ ଧରି ଚାଲିଥିଲା ଅପରେସନ ଯେଉଁଥିରେ ଚାରି ପାକିସ୍ତାନୀ ସେନାଙ୍କୁ ମାରିଛି ଭାରତୀୟ ସେନା କୁହାଯାଉଛି ଏଥିରେ ଆହତ ହୋଇଛନ୍ତି 6ରୁ ଅଧିକ ସୈନିକ ଅବଶ୍ୟ ଏ ସଂଖ୍ୟା ଅଧିକ ହୋଇପାରେ
ସବୁ ମୃତ ହେଉଛନ୍ତି ଟୁ ପାକିସ୍ତାନୀ ବ୍ରିଗେଡ୍ର 59 ବଲୁଚର ଯବାନ। ଗତବର୍ଷ ଏଲ୍ଓସିରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଇଏ ହେଉଛି ଦ୍ୱିତୀୟ ସମାନ ଧରଣର ଅପରେସନ। ଅବଶ୍ୟ ଏହାକୁ ଲୋକାଲ ଟାକ୍ଟିକାଲ ଅପରେସନ, ଯାହାକୁ କମାଣ୍ଡ ଲେଭେଲରେ ହିଁ କରାଯାଇଛି। ଏମିତି ଅପରେସନ ପାକିସ୍ତାନକୁ ପୁଣି ଥରେ ଚେତାଇଛି ଯେ କାପୁରୁଷତାର ସହ ଆକ୍ରମଣକୁ ଏଣିକି ଆଉ ବରଦାସ୍ତ କରାଯିବନି, ଦରକାର ପଡ଼ିଲେ ଚୁପ୍ ବସିବନି ଭାରତ। ଏଣିକି ଇଟାର ଜବାବ ଦିଆଯିବ ପଥରରେ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଭାରତର ଏହି ଜବାବୀ ଆକ୍ରମଣକୁ ନେଇ ଏବେ କେବଳ ଭାରତ ବା ପାକିସ୍ତାନ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚା। ଏ ସମ୍ପର୍କରେ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା। ଭାରତୀୟ ସେନା ନେ ପାକିସ୍ତାନ କୋ ରିଟର୍ନ ଗିଫ୍ଟ ଭେଜା ହେ। ଭାରତୀୟ ସେନା ନେ ପାକିସ୍ତାନ କି ଚୌକିଓ ପର ତାବଡ଼ତୋଡ଼ ହମଲା କିଆ ହେ ଔର ଐସି ଜାନକାରୀ ପ୍ରାପ୍ତ ହୋ ରହୀ ହେ କି ପାକିସ୍ତାନ କି ସେନା କା ଭାରି ନୁକସାନ ହୁଆ ହେ। ୟେ ନେ ସାଲ କି ଉପର ପାକିସ୍ତାନ କେ କାଇର ଔର ଗଦ୍ଦାରୋଁ କୋ ଭାରତୀୟ ସେନା କା ଏକ ରିଟର୍ନ ଗିଫ୍ଟ ହମନେ ଭେଜା ହେ। ଜବ ଜବ ପାକିସ୍ତାନ ଐସି କାୟରାନା ହରକତ କରେଗା, ପାକିସ୍ତାନ କେ ଜବଡେ ଚୀର କେ ରଖ ଦେଙ୍ଗେ ହମ। केरी में जो हमला हुआ था जिसमें हमारे चार जवान शहीद हुए थे, उसका हमने बदला फाइनली ले लिया है। बहुत अच्छी खबर है, बहुत बढ़िया खबर है ये। और ये बदला लिया है 2 सिख रेजिमेंट के ही जवानों ने। हम अंदर घुस के हमने पाकिस्तान को मारा है और हमने इतना हेवी शेलिंग किया है कि उनके जो दो इनके तीन पोस्ट जो है वो पाकिस्तान के बर्बाद हो गए हैं। इसी प्रकार की कार्रवाई की हमें जरूरत है। पाकिस्तान को एक सर्जिकल स्ट्राइक जो 28-29 सितंबर को 2016 में हुआ था, उससे पाकिस्तान बाज नहीं आया था। पाकिस्तान ये ऐसा राष्ट्र है कि बार बार पाकिस्तान को वार्न करने के बावजूद भी पाकिस्तान समझता नहीं है। जो हमने अंदर घुसकर उनमें एक रेड किया हुआ है, जिस रेड में उनके तीन सैनिक मारे हैं हमने, ये एक्शन बहुत आवश्यक था क्योंकि पाकिस्तान शरारत कर रहा है एक के बाद एक और हम कुछ नहीं, कुछ करते नहीं है, इसका दुख होता है। इसलिए अब पूरा देश को अच्छा लग रहा है कि हमने एक अच्छा जवाब दिया हुआ है। अपने साथियों को जो शहीद होना पड़ा था उनसे हमारे जवान भूले नहीं और उन्होंने पाकिस्तान के ऐसे ही आतंकी के रूप में जो वहाँ की सेना के जवान है उनका जवाब दे दिया है और हम कभी भी पाकिस्तान से कमजोर अपने आप को नहीं मानते। इतना शक्तिशाली देश हमारा है। मैं इस कार्रवाई के लिए मैं रक्षा मंत्रालय हमारे जवानों का मैं अभिनंदन करता हूँ और यही जवाब मिलेगा पाकिस्तान को, हमेशा यही जवाब मिलेगा। पाकिस्तान के खिलाफ जो सर्जिकल स्ट्राइक हुआ है वह सिर्फ सर्जिकल स्ट्राइक नहीं है, वह एक सर्जिकल संदेश भी है कि भारत की विदेश नीति वैष्णव विदेश नीति से शैव विदेश नीति हो गई है। अब हम सिर्फ बदला नहीं लेते हैं, जरूरत पड़ेगा तो पाकिस्तान के अंदर घुसकर हम तांडव भी करेंगे। आउ बर्दाश्त करा जीवनी देशर सुरक्षा रे सामान्य आंच आसिले दिया जीव कड़ा जवाब। आतंकिंग अड्डा रे पसी आतंकवाद को सफा करा जीव। गत वर्ष नवंबर रे सर्जिकल अटैक परे स्पष्ट होइथिला भारतर ए आभिमुख्य, जेउथरे ध्वंस होइथिला 7 अड्डा, निहत होइथिले 38 रो अधिक आतंकवादी। ସମୟ ବି ଆମେ ସ୍ଥିର କରିବୁ, ସ୍ଥାନ ବି ଆମେ ବାଛିବୁ, ଆଉ ତାପରେ ଯାହା ହେବ ସାରା ଦୁନିଆ ଚମକି ପଡ଼ିବ। ପାକିସ୍ତାନକୁ ମହଙ୍ଗା ପଡ଼ିଛି ଭାରତୀୟ ସେନାର ଏ ଜବାବ। ପୁରୀ ଆକ୍ରମଣର 10 ଦିନ ପରେ ଭାରତ ଦେଇଥିଲା ଏହାର କଡ଼ା ଜବାବ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତର ସର୍ଜିକାଲ ଆଟାକ୍, ଏହି ଜବାବୀ ହାମଲାରେ ପଦା 38 ଆତଙ୍କବାଦୀ। ଆସନ୍ତୁ ନଜର ପକାଇବା କିଭଳି ଥିଲା ପୁରା ଅପରେସନ। 29 ସେପ୍ଟେମ୍ବର 2016 ରାତି 12:30, ରାତିର ଅନ୍ଧାରରେ ସାରା ବିଶ୍ୱ ଶୋଇଥିଲା, କିନ୍ତୁ ଏହି ସମୟରେ ଭାରତୀୟ ସେନା ନେଇଥିଲା ପ୍ରତିଶୋଧ। ହଁ, ନିଜ 18 ଶୋଇଥିବା ସାଥୀଙ୍କ ନିର୍ମମ ହତ୍ୟାର ପ୍ରତିଶୋଧ। ସବୁକିଛି ଚୁପଚାପ ଥିଲା, କିନ୍ତୁ ଏହାରି ଭିତରେ ପିଏକେର ଏଣ୍ଡଲିପା, ଲିମ୍ଫୋର ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳ, କାଶ୍ମୀରର ନିୟନ୍ତ୍ରଣ ରେଖାରୁ ଦୂରତା କେଉଁଠି 500 ମିଟର ତ ଆଉ କେଉଁଠି 2 କିଲୋମିଟର।
ଏଲ୍ଏଚ୍ ଧ୍ରୁବ ହେଲିକପ୍ଟରରେ ଏଲ୍ଓସି ପାର କରିଥିଲା ଭାରତୀୟ ସେନା। ଏଲ୍ଓସି ସେପଟେ ଚୁପଚାପ ଓହ୍ଲାଇଲେ ଭାରତୀୟ ସେନାର କିଛି ପାରା କମାଣ୍ଡୋ, ଏମାନଙ୍କୁ ସହଯୋଗ କଲେ ଆର୍ମିର କେତେକ ସ୍ପେଶିଆଲ କମାଣ୍ଡୋ। ସଂଖ୍ୟାରେ ଅତି ଅଳ୍ପ, ତେବେ ମାତ୍ର କିଛି ମିନିଟ୍ ବ୍ୟବଧାନରେ ଆରମ୍ଭ ହୋଇଗଲା ଅପରେସନ। କେହି କିଛି ବୁଝିବା ଆଗରୁ ଶତ୍ରୁକୁ ଚାରିଆଡ଼ୁ ଅକ୍ଟୋପସ୍ ଭଳି ମାଡ଼ି ବସିଥିଲେ ସେନାର ଯବାନ। ଯବାନମାନେ ଛଅଟି ଟିମ୍ରେ ବିଭକ୍ତ ହୋଇ କରିଥିଲେ କାର୍ଯ୍ୟାନୁଷ୍ଠାନ। କେତେକ ଜମି ବସିଥିଲେ, ଯେଉଁମାନେ ଖସିଯିବେ ସେମାନଙ୍କ କଥା ବୁଝିବାକୁ କାହାରିକୁ ଛାଡ଼ିଲେନି। ମାତ୍ର ଚାରି ଘଣ୍ଟାରେ ଖେଳ ଶେଷ। ଭୋର 4:30 ବେଳକୁ ଶେଷ ହୋଇଥିଲା ଅପରେସନ। ଭାରତୀୟ ଯବାନ ଫେରି ଆସିଥିଲେ ନିଜ ଶିବିରକୁ। ଏହାରି ଭିତରେ ନଷ୍ଟ ହୋଇସାରିଥିଲା ଆତଙ୍କବାଦୀଙ୍କ 7-8। ଏସବୁ ଆଡ଼ାରେ ଗତ କିଛି ଦିନ ଧରି ପ୍ରସ୍ତୁତ ହେଉଥିଲେ ଅନେକ ଆତଙ୍କବାଦୀ। ଏମାନଙ୍କ ଲକ୍ଷ୍ୟ ଥିଲା ନିୟନ୍ତ୍ରଣ ରେଖା ଟପି ଭାରତରେ ପଶିବା ଆଉ ହିଂସାର ହୋଲି ଖେଳିବା। ସର୍ଜିକାଲ ଅପରେସନର ସବୁ ଦୃଶ୍ୟକୁ ଡ୍ରୋନ୍ କ୍ୟାମେରାରେ କଏଦ କରିଛି ଭାରତୀୟ ସେନା। ମୃତ ଆତଙ୍କବାଦୀଙ୍କ ଡିଏନ୍ଏ ନମୁନା ବି ସଂଗ୍ରହ କରାଯାଇଛି, ଯାହାକୁ ଆବଶ୍ୟକ ପଡ଼ିଲେ ପାକିସ୍ତାନକୁ ପ୍ରମାଣ ଆକାରରେ ଦିଆଯିବ ବୋଲି କହିଛନ୍ତି ମିଲିଟାରୀ ଅପରେସନର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ। ପୁରା ଅପରେସନକୁ ସାରା ରାତି ମନିଟର କରୁଥିଲେ ତତ୍କାଳୀନ ରକ୍ଷା ମନ୍ତ୍ରୀ ମନୋହର ପାରିକର, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ସେତେବେଳର ଆର୍ମି ଚିଫ୍ ଦଲବୀର ସିଂ ସୁହାଗ। ଆର୍ମି ହେଡକ୍ୱାର୍ଟର୍ସରୁ ନିୟନ୍ତ୍ରଣ ହେଉଥିଲା ପୁରା ଅପରେସନ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଅବଗତ କରାଇଥିଲେ। ଭାରତର ଏ ସର୍ଜିକାଲ ଷ୍ଟ୍ରାଇକ୍ରେ ମୃତାହତଙ୍କ ସଂଖ୍ୟା ସମ୍ପର୍କରେ ସେନା ପକ୍ଷରୁ ନିର୍ଦ୍ଦିଷ୍ଟ ତଥ୍ୟ ଦିଆଯାଇନି, ତେବେ ଅନୁମାନ କରାଯାଉଛି ବିପୁଳ ସଂଖ୍ୟକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ସଂଖ୍ୟା ଶତାଧିକ ହୋଇପାରେ। ସେପଟେ ପାକିସ୍ତାନ ଏହାକୁ ଅସ୍ୱୀକାର କରିବାରୁ ଭାରତ କହିଛି ଆମ ପାଖରେ ଏ ସମ୍ପର୍କରେ ସମସ୍ତ ପ୍ରମାଣ ଅଛି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଦର୍ଶକ ବନ୍ଧୁ, ଭାରତ ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ ନୂଆ ନୁହେଁ। କେବଳ ପାକିସ୍ତାନ ନୁହେଁ, ପଡ଼ୋଶୀ ମିଆଁମାରରେ ଶତ୍ରୁ ଶିବିରରେ କିଭଳି ତାଣ୍ଡବ ରଚିଥିଲା ଭାରତୀୟ ସେନା ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। ଭାରତ ପାଇଁ ସର୍ଜିକାଲ ଅପରେସନ କିଛି ନୂଆ ନୁହେଁ। 2015ରେ ମିଆଁମାରରେ ଅପରେସନକୁ ସଫଳତାର ସହିତ ଶେଷ କରିଥିଲା ଭାରତୀୟ ସେନା। ମିଆଁମାର ସୀମାରେ ପଶି 38ରୁ ଅଧିକ ଆତଙ୍କବାଦୀଙ୍କୁ ମାରିଥିଲେ ଭାରତର କମାଣ୍ଡୋ। 40 ମିନିଟର ଅପରେସନରେ 70 କମାଣ୍ଡୋ ଆତଙ୍କବାଦୀଙ୍କ ଠିକଣାକୁ ଧ୍ୱଂସ କରିଦେଇଥିଲେ। ଜୁନ୍ 9, 2015 ମଙ୍ଗଳବାର ଭୋର 3 ମିଆଁମାର ସୀମାରେ ଭାରତୀୟ ସେନାର ସର୍ଜିକାଲ ଅପରେସନ। MI-17 ହେଲିକପ୍ଟର, ରକେଟ୍ ଲଞ୍ଚର, ଗ୍ରେନେଡ୍, ନାଇଟ୍ ଭିଜନ ଗଗଲ୍ସ ପରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ମିଆଁମାର ସୀମାରେ ପ୍ରବେଶ କଲା ଭାରତୀୟ ସେନା। ସାମିଲ ଥିଲେ 21 ସ୍ପେଶାଲ ଫୋର୍ସ କମାଣ୍ଡୋଙ୍କ ସହ 70 କମାଣ୍ଡୋ। 40 ମିନିଟର ଅପରେସନ, ସଫା ହେଲେ 38 ଆତଙ୍କବାଦୀ। ତେବେ ଏହି ସଂଖ୍ୟା 50ରୁ 100 ହୋଇଥିବା ଅନୁମାନ କରାଯାଉଛି। ପ୍ରକୃତରେ ଏହା ଥିଲା ଜୁନ୍ 4 ମଣିପୁର ଆକ୍ରମଣର ଜବାବୀ ଆକ୍ରମଣ। ମଣିପୁର ଚାନ୍ଦୋଲରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଡୋଗ୍ରା ରେଜିମେଣ୍ଟର 18 ଯବାନ। ଏହାପରେ ହେଲା ମନ୍ତ୍ରଣା, ସିଧାସଳଖ ନୁହେଁ, ହେବ ସର୍ଜିକାଲ ଆଟାକ୍। ସେନାଧ୍ୟକ୍ଷଙ୍କ ସହ ପିଏମ୍ ମୋଦିଙ୍କ ଗୁପ୍ତ ବୈଠକ ବସି ରାତାରାତି ଅପରେସନ ପାଇଁ ଯୋଜନାକୁ ମିଳିଲା ମଞ୍ଜୁରୀ। ପ୍ରଥମଥର ପାଇଁ କୌଣସି ଦେଶର ସୀମା ନେଇ ଆକ୍ରମଣ କଲା ଭାରତୀୟ ସେନା।
ନାଗାଲାଣ୍ଡ ମଣିପୁର ନିକଟ ବ୍ୟାବାର ସୀମାର ଦୁଇଟି ସ୍ଥାନରେ ହୋଇଥିଲା ଅପରେସନ୍। ସାଟେଲାଇଟ୍ ଲୋକେସନ୍ ଓ ଗୁଇନ୍ଦା ସୂଚନା ଆଧାରରେ ଜଣାପଡ଼ିଲା ଆତଙ୍କୀଙ୍କ ଠିକଣା। ସେମାନେ ସୀମା ଡେଇଁ ମ୍ୟାମାରରେ ଲୁଚିଥିବା ସୂଚନା ହସ୍ତଗତ ହେଲା। ମ୍ୟାମାର ସରକାରଙ୍କୁ ସୂଚନା ଦିଆଗଲା, ମ୍ୟାମାର ସେନାକୁ ବିଶ୍ୱାସରେ ନିଆଗଲା। ଏହାପରେ ମ୍ୟାମାରରେ ପ୍ରବେଶ କଲେ ଭାରତୀୟ ଯବାନ। ସୀମାରେ ପ୍ରବେଶ ପରେ ଦୁଇ ଭାଗରେ ବିଭକ୍ତ ହେଲେ ଭାରତୀୟ କମାଣ୍ଡୋ। ମଣିପୁର ଆକ୍ରମଣ ପଛରେ ହାତ ଥିବା କିଙ୍ଗ୍ଲିପା କମ୍ୟୁନିଷ୍ଟ ପାର୍ଟି ଓ ଏନ୍ଏସ୍ସିଏନ୍ର ସଦସ୍ୟଙ୍କ ଠିକଣାକୁ ଆଗେଇଲେ ଭାରତୀୟ କମାଣ୍ଡୋ। ପାହାଡ଼ ଓ 5 କିଲୋମିଟରର କଠିନ ଜଙ୍ଗଲ ରାସ୍ତା ପାର କରି ପହଞ୍ଚିଲେ ଆତଙ୍କବାଦୀଙ୍କ ଠିକଣାରେ। ଏହାପରେ ଦୁଇଟି ଦଳକୁ ଆଉ ଦୁଇଟି ଛୋଟ ଦଳରେ ବଣ୍ଟାଗଲା। ଗୋଟିଏ ଦଳ ଆକ୍ରମଣ କଲା, ଅନ୍ୟ ଦଳ ଆତଙ୍କବାଦୀ ଯେପରି ଖସି ନଯିବେ ସେଥିପ୍ରତି ନଜର ରଖିଲା। ତେବେ ଅସଲ ଅପରେସନ ଥିଲା ମାତ୍ର 40 ମିନିଟ୍ର। ତତ୍କାଳୀନ ଆର୍ମି ଚିଫ୍ ଜେନେରାଲ ଦଲବୀର ସିଂ ସୁହାଗ ୟୁକେ ଗସ୍ତ ବାତିଲ କଲେ। ଅପରେସନକୁ ଆର୍ମି ହେଡକ୍ୱାର୍ଟରରୁ ନିଜେ ପରିଚାଳିତ କରୁଥିଲେ। ମ୍ୟାମାର ଅପରେସନର ସଫଳତା ଭାରତୀୟ ସେନାର ଦକ୍ଷତାକୁ ବିଶ୍ୱ ଆଗରେ ଦର୍ଶାଇଥିଲା, ଆଉ ଏହାର ପ୍ରତିଧ୍ୱନି ଶୁଣାଯାଇଥିଲା ପାକିସ୍ତାନ। ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆମ ଦେଶରେ ବି ଏପରି ହୋଇପାରେ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ସର୍ଜିକାଲ ଷ୍ଟ୍ରାଇକ୍, ତେବେ କ'ଣ ଏହି ସର୍ଜିକାଲ ଷ୍ଟ୍ରାଇକ୍, ଯାହା ସମ୍ପର୍କରେ ଶୁଣିଲେ ଭାରତର ଶତ୍ରୁଙ୍କ ଛାତିରେ ଛନକା ପଶୁଛି। ସେ ସର୍ଜିକାଲ ଷ୍ଟ୍ରାଇକ୍ ହୁଏ କେମିତି ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍। ଯେତେବେଳେ ସବୁ ରଣକୌଶଳ ଫେଲ୍ ମାରେ, କୂଟନୈତିକ ରାଜନୈତିକ ରଣନୀତି କାମ ଦିଏନି, ଯୁଦ୍ଧ କରିବା ସମ୍ଭବପର ହୁଏ ନାହିଁ, ସେତେବେଳେ ଏକମାତ୍ର ବାଟ ସର୍ଜିକାଲ ଷ୍ଟ୍ରାଇକ୍। ଠିକ୍ ଏଇଆ ହିଁ କରିଛି ଭାରତୀୟ ସେନା। ନିୟନ୍ତ୍ରଣ ରେଖା ଟପି ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍, ଏ ଖବରକୁ ନେଇ ଦୁଇ ଦେଶର ରାଜନୀତି ସରଗରମ। ତେବେ କ'ଣ ଏହି ସର୍ଜିକାଲ ଷ୍ଟ୍ରାଇକ୍, କାହିଁକି ଏବଂ କେଉଁ ପରିସ୍ଥିତିରେ ଏହା କରାଯାଏ, ସେ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କର ଆଗ୍ରହ। ଆସନ୍ତୁ ଜାଣିବା। ସର୍ଜିକାଲ ଷ୍ଟ୍ରାଇକ୍ ସାମରିକ କ୍ଷେତ୍ରରେ ବ୍ୟବହାର ହେଉଥିବା ଏକ ବିଶେଷ ରଣକୌଶଳ। ବର୍ତ୍ତମାନ ଏହା ପାଲଟିଛି ବିଭିନ୍ନ ଦେଶର ଆଧୁନିକତମ ରଣକୌଶଳ। ଏଭଳି ଆକ୍ରମଣ ଯେଉଁଠି ଶତ୍ରୁ ଜାଣିବା ଆଗରୁ ଖେଳ ଶେଷ। ଶତ୍ରୁ ଜାଣିବା ଆଗରୁ ତାର ବିପୁଳ କ୍ଷତି ହୋଇସାରିଥାଏ, ପୁଣି ଶତ୍ରୁ ସଜାଗ ହେବା ଆଗରୁ ସୁରକ୍ଷିତ ସ୍ଥାନକୁ ଫେରି ଆସିଥାଏ ଆକ୍ରମଣକାରୀ। ସର୍ଜିକାଲ ଆଟାକ୍, ବିଶେଷ କରି ଗୋଟେ ମିଲିଟାରୀ ଆଟାକ୍, ଗୋଟେ ମିଲିଟାରୀ ଟର୍ମିନୋଲୋଜି, ଯାହାଟା ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ସମ୍ବଳିତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନିର୍ଦ୍ଦିଷ୍ଟ ଆଟାକ୍, ନିର୍ଦ୍ଦିଷ୍ଟ ଭାବରେ ଆକ୍ରମଣ, ସେଇଟା ହେଉଛି ସର୍ଜିକାଲ ଆଟାକ୍। ସର୍ଜିକାଲ ଷ୍ଟ୍ରାଇକ୍ କହିଲେ ଶତ୍ରୁର ସୀମା ଭିତରେ ବସି ସେଠାରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ଅତି ସ୍ୱଳ୍ପ ସମୟ ମଧ୍ୟରେ ନଷ୍ଟ କରି ପୁଣି ଶୀଘ୍ର ସୁରକ୍ଷିତ ସ୍ଥାନକୁ ଫେରିଆସିବା। ଏଥିରେ ବିପୁଳ କ୍ଷତି ଅପେକ୍ଷା ନିର୍ଦ୍ଦିଷ୍ଟ ଟାର୍ଗେଟକୁ ଦିଆଯାଏ ସର୍ବାଧିକ ଗୁରୁତ୍ୱ। ପୁଣି ଟାର୍ଗେଟକୁ ନଷ୍ଟ କରିବାର ଦକ୍ଷତା ନିହାତି 100% ହେବା ଦରକାର। ଏଥିଲାଗି ଅତି ସ୍ୱଳ୍ପ କିନ୍ତୁ ବିଶେଷ ଭାବେ ପ୍ରଶିକ୍ଷିତ ସୈନ୍ୟ ବ୍ୟବହାର କରାଯାଏ, ତା ପୁଣି ସାଧାରଣ ଭାବେ ପ୍ରଶିକ୍ଷଣ ନୁହେଁ, ନିହାତି କଠିନ ପରିସ୍ଥିତିରୁ ମୁକୁଳି ପାରୁଥିବା ବିଶେଷ ସୈନିକମାନଙ୍କର ବଛା ବଛା ଗ୍ରୁପ୍। ସମୁଦାୟ ଅପରେସନ ସମ୍ପର୍କରେ ନିଷ୍ପତ୍ତି ନେବା, ତାକୁ କାର୍ଯ୍ୟକାରୀ କରିବା ଆଉ ଫେରିଆସିବା, ଏସବୁ ଅତି ସ୍ୱଳ୍ପ ସମୟ ମଧ୍ୟରେ ଶେଷ କରିବାକୁ ପଡ଼େ, ଯେପରିକି କିଛି ଘଣ୍ଟା ନୁହେଁ, ମାତ୍ର କିଛି ମିନିଟ୍ ମଧ୍ୟରେ ହୋଇଗଲେ ଭଲ। ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ଯାସିକି ସର୍ଜନ
किस तरीके से अपने इंस्ट्रूमेंट्स को लेकर जहां सर्जरी करनी होती है उस प्रिसाइजली उस जगह को पे चीर फाड़ करके उसको ठीक करके निकल जाता है। इसी तरीके से सर्जिकल स्ट्राइक में फौज जो आती है प्रिसाइजली उसी जगह पे अटैक करती है, उसी वेपन से अटैक करती है, उसी समय पे और मोस्ट इकोनॉमिक मेथड से करती है ताकि कम से कम समय में कम से कम खर्चे में काम हो जाए, इसको सर्जिकल स्ट्राइक कहते हैं। सर्जिकल स्ट्राइक रे शत्रुर लक्ष्य स्थल को अति निपुणतार सह टार्गेट करा जाए, एथिरे केवल टार्गेट ही नष्ट होइथाय, तेनु बेसामरिक लोक कोठाबाड़ी बा अन्य संपत्ति को टार्गेट करा जाय नथाय। तेनु एथिरे कोलाटेराल डैमेज बा आनुषंगिक क्षति परिमाण अति अल्प, लक्ष्य स्थल आखपाख अंचल बा व्यक्ति विशेषकर कोनोसी क्षति होइ नथाय। सबुठारु गुरुत्वपूर्ण कथा हेउछि सर्जिकल स्ट्राइक रे रक्षा करा जाय थाए चरम गोपनीयता। सर्जिकल स्ट्राइक का के मायने महज ये होते हैं कि एक बहुत ही नैरोली टारगेटेड स्ट्राइक होती है, वेल प्लान्ड होती है, बहुत ही डिटेल्ड इंटेलिजेंस पे आधारित होती है ताकि उसमें सिर्फ वो टारगेट मारे जाएं जिनको मारने का इरादा है। सर्जिकल स्ट्राइक का यह भी मायना होता है कि इसमें आपका फोर्स या आपकी कोई ना कोई यूनिट दूसरे देश में दाखिल होके अटैक करती है, तो आर्टिलरी स्ट्राइक्स वगैरह जो होते हैं इनको सर्जिकल स्ट्राइक के दायरे में नहीं माना जाता। आपको इंटरनेशनल बॉर्डर या लाइन ऑफ कंट्रोल को क्रॉस करके दूसरे देश की टेरिटरी में इस किस्म का एक ऑपरेशन करना होता है। अतीतरे सदाम हुसैन शासन काल रे इराक उपरे अमेरिकी आक्रमण हेउ बा म्यांमारे नागा आतंकवादी उपरे भारतीय सेनार कार्यानुष्ठान, लक्ष्य हासिल करिबारे बेस सफल होइछि एसबु सर्जिकल स्ट्राइक। ब्यूरो रिपोर्ट, न्यूज 18 ओडिया। सर्जिकल स्ट्राइक रो उद्देश्य केवल प्रतिशोध नेबा नुहे बरं शत्रु को चेताई देबा, शत्रु को भाविबा लागि बाध्य करिबा, आवश्यक पड़िले तुम गण भितरे पसी तुमको पानी पियाइबार क्षमता आमर अछि, तबे शत्रु मानिले तो। समय सरिछि, स्पेशल रिपोर्ट को एठी रखुछु, नमस्कार।